ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଟିକେ ଫ୍ରି ହେଲି ତ, ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଦେଖାଇ ପାରିନି। ଆଜି ଟିକେ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ମୋ ପାଖରେ କିଛି ଚୁଡ଼ି ଅଛି। ମୁଁ ଏବେ ତାକୁ ଏଇ ବକ୍ସ ମାନଙ୍କରେ ସବୁ ସଜାଡ଼ିକି ରଖିବି ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଆମ ନାରୀମାନଙ୍କର ତ ଭୂଷଣ ଅଳଙ୍କାର। ତ ବାହାଘର ପରେ ଝିଅମାନେ ତାର ଚୁଡ଼ି ଆଉ ହେଲା ଇୟରିଂ, ଏଇ ଯେଉଁ ଶାଢ଼ୀ, ଏଇସବୁ ଜିନିଷ ପ୍ରତି ଟିକେ ତାଙ୍କର ବେଶୀ ଲୋଭ ଆସେ। ଏ ଦେଖନ୍ତୁ, ଏସବୁ ଚୁଡ଼ି ମୋ ପାଖରେ ଅଛି। ମୁଁ ତାକୁ ଅଲଗା ଅଲଗା ଡବାରେ ସବୁ ପୁରେଇକି ରଖିଛି। ଏସବୁ ସେଟ୍ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଟିକେ କମେଣ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଏଇ ଚୁଡ଼ିଟା ହେଲା ବ୍ଲୁ କଲର୍ ଷ୍ଟୋନ୍ ୱାର୍କ ଚୁଡ଼ିଟେ, ପୁରା ହେଭି ୱେଟ୍ ଅଛି ଆଉ ବିଲକୁଲ ବି ଛାଡ଼ିବନି। ଏଇଟା ମୋର 7-8 ବର୍ଷ ହେଇଗଲାଣି ତ, ବାହାଘର ବେଳଠାରୁ ଅଛି, କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି। ମୋର ସବୁ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପାଇଁ ଏ ଚୁଡ଼ି ସବୁ ରଖିଛି। କିନ୍ତୁ ଆଉ ଏଇଟା ଗୋଟେ ହେଉଛି ଅରେଞ୍ଜ କଲର୍ ଆଉ ରେଡ଼୍ କଲର୍ ମିଶା ଚୁଡ଼ିଟେ। କେମିତି ଲାଗୁଛି, କେଉଁ ଚୁଡ଼ିଟା ଭଲ ଲାଗୁଛି, ଟିକେ କମେଣ୍ଟ ଦେବେ। କିନ୍ତୁ ଆଉ ବି ଅଧିକା ଚୁଡ଼ି ଅଛି ଆଉ ଗୋଟେ ଅଲଗା ଜାଗାରେ। ତ ଏବେ ଝିଅ କେଁ କେଁ ହେଉଛି, ମୁଁ ସବୁ ତ ଦେଖେଇ ପାରିବିନି। ଯେତିକ ଏବେ ଅଛି ପାଖରେ, ସେତିକ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ 1 ଗ୍ରାମ ସାଙ୍ଖିଟେ ଏବେ ନୂଆକୁ କିଣିଥିଲି। କେମିତି ଲାଗୁଛି କୁହନ୍ତୁ। ଏଇଟା ଏବେ ତ ସବୁ 1 ଗ୍ରାମ ଚାଲିଛି। ଗୋଲ୍ଡ ପିନ୍ଧିବା ପାଇଁ ଡର ଲାଗୁଛି, ଯେଉଁଟାକି 1 ଗ୍ରାମ ପିନ୍ଧିଲେ ତ ସୁନା ରେଟ୍ କ'ଣ ଅଧିକ ଅଛି। ତାପରେ ଆଜିକାଲି ଯେଉଁ ଭଳିଆ ଯୁଗ ହେଲାଣି, ତ ସୁନା ପିନ୍ଧିବା ଡର ଲାଗୁଛି। ସେଥିପାଇଁ 1 ଗ୍ରାମ ପାଖରେ ରହିବା ନିହାତି ଆବଶ୍ୟକ। ଏଇଟା ହେଉଛି ଗୋଟେ କାଚ ଚୁଡ଼ିଟେ। ଏଇଟା କି ଏମିତି ମୋତେ ଗୋଟେ ଦେଇଥିଲା। ମୁଁ ମାନେ କାଚ ଚୁଡ଼ି ବେଶୀ ପିନ୍ଧେନି, ମୁଁ ତ ନୂଆ ବେଳଠୁ ବି ପିନ୍ଧେନି। ତାପରେ ଦୁଇରେ ଏବେ ହେଉଛି ଯେଉଁ ସଫାସୁଫି କଲାବେଳେ ମୋର ତୁଟିଯାଏ ବୋଲି ମୁଁ ସେଥିପାଇଁ ପିନ୍ଧେନି। ଯେତେବେଳେ ମୋର ବେଶୀ କମ୍ ଦିନ ଯାଏ ଚୁଡ଼ି ମୋ ହାତରେ, କାଚ ଚୁଡ଼ି ଗୁଡ଼ାକ, ଆଉ ସେଥିପାଇଁ ଲାମିନେସନ୍ ବାଲା, ମାନେ ଯେଉଁ ଚାରିପଟିଆ ବାଲା ପିନ୍ଧେ, ଯେଉଁ ମୋଟା ମୋଟା ଚୁଡ଼ି ଗୁଡ଼ା। ନହେଲେ ଏଇ ଯେଉଁ ଡେଲୁଜ୍ ବାଲା, ଏଇ ସରୁ ସରୁ ଚୁଡ଼ି, ଏସବୁ ଚୁଡ଼ି ମୋ ହାତରେ ଲାଷ୍ଟିଂ ନୁହଁ, ସେଥିପାଇଁ ମୁଁ ପିନ୍ଧେ ନା। ସେଥିପାଇଁ ମୋ ପାଖରେ ନାହିଁ ସେ ଚୁଡ଼ି, ଜମା ଦୁଇଟା ଅଛି। ଏଇସବୁ ସେଟ୍ ମୁଁ ଅନଲାଇନ୍ରେ ମଗେଇଥିଲି। ଏ ଦେଖନ୍ତୁ, କେମିତି ଲାଗୁଛି? ଆଉ ଏବେ ସବୁ ବାହାରିଛି ଯେଉଁ ଭେଲଭେଟ୍ ଚୁଡ଼ି, ତା ସେ ବି ଅଛି ମୋ ପାଖରେ। ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ିଟେ। ଏଇଟା ଖାଲି ରେଡ଼୍ କଲର୍ ଏତିକ ଆସିଥିଲା, ଆକୁ ବି ସେଟ୍ ମଗେଇଥିଲି। ଆଉ ଏଇଟା ଗୋଟେ କାଚ ଚୁଡ଼ିଟେ। ଏବେ ଆମର ବାହାଘର ଯେଉଁ ହେଇଥିଲା, ସେ ବୋଉ ଆଣିଥିଲା ଆମ ପାଇଁ। ଏଇଟା ଗୋଟେ ଦୁଇଟା କାଚ ଚୁଡ଼ି ଜମାରୁ ମୋ ପାଖରେ ଅଛି। ମାନେ ଏମିତି ବି ଚାରିପଟିଆ ଚୁଡ଼ି ଗୁଡ଼ା ବି କାଚ ଆସୁଛି, ହେଲେ ସେଗୁଡ଼ା ଜଏଣ୍ଟ ବାଲା, ଷ୍ଟୋନ୍ ୱାର୍କ ବାଲା। ଏଗୁଡ଼ା ଏମିତି ପ୍ଲେନ୍ କାଚ ଚୁଡ଼ି। ଏଗୁଡ଼ା ଭେଲଭେଟ୍ ଚୁଡ଼ି ରହିଛି କିଛି ମୋ ପାଖରେ। ଏଇଟା ଯେମିତି ଯେଉଁ ପଲା ମଝିରେ ପିନ୍ଧନ୍ତି, ଯେଉଁ କ'ଣ କୁହନ୍ତି ଏଇଟା, ବାହୁଟି, ଏବେ ସବୁ ତ ଚାଲିଛି ସେଗୁଡ଼ା। ଆଉ ସାଙ୍ଖି ସବୁ ଦେଖାଉଛି। ମୋ ଝିଅ ନାହିଁ ବୋଲି ମୁଁ ତରବର ହେଇକି ସବୁ ଖୋଲିକି ସଜାଡ଼ିବି, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଏଣେ ପ୍ଲସ୍ ମୁଁ ସଜାଡ଼ୁଛି ବି ମୋର ଶାଢ଼ୀ ସହିତ। ମୁଁ ସବୁ ନୂଆ ନୂଆ